ଟପ୍ 20 ଏମ୍ସିକ୍ୟୁ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବାକୁ ଯାଉଅଛେ ତୁମର ଇତିହାସ ବହିର ଚାପ୍ଟର ନମ୍ବର 1, ଯାହାର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ଓ ଗାନ୍ଧୀ ଯୁଗର ପ୍ରଥମ ପାଠ। ପ୍ରଥମ ପାଠର ପିଲାମାନଙ୍କ ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ କେଉଁଭଳି ଭାବରେ ହୋଇଥିଲା, ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ ପିଲାମାନେ, କିଛି ଆଲୋଚନା ମୁଁ ତୁମମାନଙ୍କ ସହିତ ମୁଁ କରିବି, ଏବଂ ତା ପୂର୍ବରୁ ଗୋଟେ ମୋର ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ, ଯଦି ବି କୌଣସି ଷ୍ଟୁଡେଣ୍ଟ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିପାର। କାହିଁକି ତୁମେ ଜାଣିପାରୁଥିବ ଡେଲି ଏଇ କ୍ଲାସ୍ ମୁଁ କହିପାରିବି, ଯେଉଁ କ୍ଲାସ୍ ତୁମକୁ ଡେଲି ପ୍ରୋଭାଇଡ଼୍ କରାଯାଉଛି ତା ଟପ୍ 20 ଏମ୍ସିକ୍ୟୁ କିଛି କ୍ୱେଶ୍ଚିନ୍ ଏମିତି ଅଛି ଯାହା ତୁମର ପୂର୍ବ ଏକ୍ଜାମ୍ରେ ଆସିସାରିଛି, ଏବଂ କିଛି ଏମିତି କ୍ୱେଶ୍ଚିନ୍ ଅଛି ଯାହା ତୁମର ସମ୍ଭାବିତ ପ୍ରଶ୍ନ ଏକ୍ଜାମ୍ରେ ଆସିପାରେ। ତ ଟପ୍ 20 ପିଲାମାନେ ତୁମମାନଙ୍କୁ ଅନ୍ଲାଇନ୍ର ମୋଡ଼୍ରେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼୍ କରିସାରିଥିଲି। ତ ସବୁ କ୍ଲାସ୍ର ପିଲାମାନେ ତୁମମାନଙ୍କୁ ଏମ୍ ସିକ୍ୟୁ ପ୍ରୋଭାଇଡ଼୍ କରିଦେବି, ଯେହେତୁ ତୁମର ସିଲାବସ୍ ବର୍ତ୍ତମାନ ଏମ୍ ସିକ୍ୟୁ ହୋଇଯାଇଛି, ସେଥିପାଇଁ ଏତେ ସିଓର ରୁହ ତୁମମାନଙ୍କୁ 90% ସ୍କୋର କରିବା ପାଇଁ ଯାହା ବି ଷ୍ଟଡି ମେଟେରିଆଲ୍ ଆବଶ୍ୟକ ହେବ, ଭିଡ଼ିଓ ଆବଶ୍ୟକ, ତୁମମାନଙ୍କୁ ପ୍ରୋଭାଇଡ଼୍ କରିଦିଆଯିବ। ଏବଂ ଯଦି କୌଣସି ଷ୍ଟୁଡେଣ୍ଟ ଆମର ଅଛ ଯେଉଁମାନେ 10th ଆଉ ପ୍ଲସ୍ ଟୁରେ ପଢ଼ୁଛ ପିଲାମାନେ, 10th ତୁମମାନେ ତ ଭିଡ଼ିଓ ଦେଖୁଥିବ, 10th ଷ୍ଟୁଡେଣ୍ଟ ହିଁ ହୋଇଥିବ, ତ 10th ଆଉ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ଏଠି କ୍ଲାସ୍ କରାଯାଉଛି ଆର୍କେ ଟ୍ୟୁଟୋରିଆଲ୍ ପଏଣ୍ଟ ଉପରେ। ଏବଂ ଓନ୍ଲି ଇଂଲିଶ ପିଲାମାନଙ୍କୁ, ଗୋଟେ ଗ୍ରାମର ସେସନ୍କୁ ନେଇକି ଆମେ ଆଲୋଚନା କରୁଛେ। ଗୋଟେ ନୂଆ ଚ୍ୟାନେଲ୍ ଆମର ହେଉଛି ସେକେଣ୍ଡ ଚ୍ୟାନେଲ୍, ଯାହାର ନାଁ ହେଉଛି ଆର୍କେ ସାର୍ ଇଂଲିଶ। ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ, ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପ୍ସନ୍ ବକ୍ସରେ। ତ ପିଲାମାନେ, ଚାଲନ୍ତୁ ଆଲୋଚନା କରିବା। ଯେହେତୁ ପିଲାମାନେ, ବିଷୟର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ ଆମର ପ୍ରଥମ ପାଠର ନାଁ, ତେଣୁକରି କିଛି ନା କିଛି ବେଶୀ କ୍ୱେଶ୍ଚିନ୍ ବା ବେଶୀ କ୍ୱେଶ୍ଚିନ୍ ବା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିବ ଗାନ୍ଧୀଜୀଙ୍କ ଉପରେ। ଗାନ୍ଧୀଜୀ ବିଷୟରେ ପିଲାମାନେ ଜାଣିଛେ, ଗାନ୍ଧୀଜୀ ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ, ଗୁଜୁରାଟର। ଓକେ, ପିଲାମାନେ ଚାଲନ୍ତୁ ଆଲୋଚନା କରିବା ଆମେ ପ୍ରଥମ କ୍ୱେଶ୍ଚିନ୍। ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ମୁଁ କ'ଣ ପଚାରୁଛି, ଦେଖ, ଗାନ୍ଧୀଜୀ କେବେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ? ତୁମେ ଜାଣିଛ ପିଲାମାନେ, ଗାନ୍ଧୀଜୀ ପେସାରେ ଜଣେ ଓକିଲ ଥିଲେ। ଓକେ, ତ ଗାନ୍ଧୀଜୀ ବାରିଷ୍ଟରେ ପଢ଼ିବା ପାଇଁ ଇଂଲଣ୍ଡ କେବେ ଯାତ୍ରା କରିଥିଲେ ବା ଇଂଲଣ୍ଡ କେବେ ଯାଇଥିଲେ? କ୍ୱେଶ୍ଚିନ୍ ପିଲାମାନେ 1ର ରାଇଟ୍ ଆନ୍ସର୍ ତୁମେ କ୍ଲିକ୍ କରିପାରିବ। ଅପ୍ସନ୍ ଏ 1888, 1891, 1900 ନା 1878। ପିଲାମାନେ ରାଇଟ୍ ଆନ୍ସର୍ ଅଛି ଅପ୍ସନ୍ ଏ 1888। କ୍ୱେଶ୍ଚିନ୍ ନମ୍ବର 2, ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସ୍ଥାନକୁ ଯାଇଥିଲେ? ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ ପିଲାମାନେ ଆମେ ଜାଣିଛେ, କିନ୍ତୁ ଦକ୍ଷିଣ ଆଫ୍ରିକା ଯାଇଥିଲେ କେଉଁ ସ୍ଥାନକୁ, ଦକ୍ଷିଣ ଆଫ୍ରିକା କେଉଁ ଜାଗା? ଯେମିତି କହିପାରିବା କେହି ଲୋକ ଇଣ୍ଡିଆ ଆସିଛନ୍ତି, ତ ଇଣ୍ଡିଆ ପିଲାମାନେ ସେ କେଉଁ ଜାଗାକୁ ଆସିଛନ୍ତି? ଆଉ ତ ଇଣ୍ଡିଆ ପିଲାମାନେ ଗୋଟେ ଏତେ ବଡ଼ ଜାଗା ହେଲାଣି, ଗୋଟେ ଲୋକ କ'ଣ ଏମିତି ଆସି ଠିଆ ହେଇଯିବ, ସେ କହିବ ମୁଁ ଇଣ୍ଡିଆ ଭିତରେ ଠିଆ ହେଇଛି ନା? ଇଣ୍ଡିଆରେ କେଉଁ ଷ୍ଟେଟ୍ କହିବ, ତା'ପରେ କେଉଁ ଡିଷ୍ଟ୍ରିକ୍ଟ କହିବ, କେଉଁ ଏରିଆ କହିବ, ହଁ କି ନା? ତ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା କେଉଁ ସ୍ଥାନକୁ ଯାଇଥିଲେ? ନିଗେଲ, ପୌରାଲ, ଉଲୁଣ୍ଡି ନା ନାଟାଲ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି ଅପ୍ସନ୍ ନମ୍ବର ଡି ନାଟାଲ। କ୍ୱେଶ୍ଚିନ୍ ନମ୍ବର 3, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ପିଲାମାନେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ, ସରି ପିଲାମାନେ ଠିକ ଗୋଟେ ଲାଇନ୍ ଛାଡ଼ିଦେଇଛି, ଶ୍ୱେତାଙ୍ଗମାନେ ଆମେ ଲେଖିପାରିବା। ଓକେ, ବା ଦକ୍ଷିଣ ଆଫ୍ରିକା ବାସୀମାନେ ଆମେ କହିପାରିବା, ଭାରତୀୟମାନଙ୍କୁ କ'ଣ କହିକି ସମ୍ବୋଧନ କରୁଥିଲେ ବା କ'ଣ କହିକି ଚିଡ଼ଉଥିଲେ କହିଲେ ଚଳିବ? କ୍ୱେଶ୍ଚିନ୍ ନମ୍ବର 3 ପିଲାମାନେ ରାଇଟ୍ ଆନ୍ସର୍ ଆମେ କହିପାରିବା ଅପ୍ସନ୍ ଏ ଦାସ, ଚାକର, କୁଲି ନା ବାବୁ? ରାଇଟ୍ ଆନ୍ସର୍ ପିଲାମାନେ ହେଉଛି କୁଲି। ଓକେ, ରାଇଟ୍ ଆନ୍ସର୍ ପିଲାମାନେ କ'ଣ, ରାଇଟ୍ ଆନ୍ସର୍ ହେଉଛି କୁଲି। କ୍ୱେଶ୍ଚିନ୍ ନମ୍ବର 4, ଗାନ୍ଧୀଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ଅନୁଷ୍ଠାନ ଗଠନ କରିଥିଲେ? ଗାନ୍ଧୀଜୀ କେବେ ନାଟାଲ ଭାରତୀୟ କଂଗ୍ରେସ, ଗୋଟେ ପିଲାମାନେ ଅନୁଷ୍ଠାନ ନାଁ, ଓକେ, ନାଟାଲ ଆମେ କହିପାରେ ନାଟାଲ ଭାରତୀୟ କଂଗ୍ରେସ କେବେ ଗାନ୍ଧୀଜୀ କ'ଣ ଅନୁଷ୍ଠାନ ଗଠନ କରିଥିଲେ? ଗାନ୍ଧୀଜୀ ଦ୍ୱାରା ଗଠନ କରାଯାଇଥିଲା 1874, 1884, 1894 ନା 1864? ରାଇଟ୍ ଆନ୍ସର୍ ପିଲାମାନେ ହେଉଛି 1894ରେ ଗାନ୍ଧୀଜୀ କ'ଣ ଗଠନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 5, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କେବେ ପ୍ରକାଶ ପାଇଥିଲା? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କେବେ ପ୍ରକାଶ ପାଇଥିଲା? ଅପ୍ସନ୍ ଏ 1874, ଅପ୍ସନ୍ ବି 1884, ଅପ୍ସନ୍ ସି 1894 ନା ଅପ୍ସନ୍ ଡି 1864। ତ ପିଲାମାନେ, ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ଥିଲା, ତାହା କେବେ ପ୍ରକାଶ ପାଇଥିଲା? ରାଇଟ୍ ଆନ୍ସର୍ କ୍ଲିକ୍ କର, ତାହା ପିଲାମାନେ ହେଉଛି 1894। କ୍ୱେଶ୍ଚିନ୍ ନମ୍ବର 3, ଭାରତୀୟମାନଙ୍କ ପାଇଁ ଆଙ୍ଗୁଳି ଛପା ଥିବା ପ୍ରମାଣପତ୍ରକୁ ବହନ କରିବା କେବେ ଲାଗୁ କରାଯାଇଥିଲା? ପିଲାମାନେ, ଦକ୍ଷିଣ ଆଫ୍ରିକା ଗାନ୍ଧୀଜୀ ମାନେ ଆମର ସରି ପିଲାମାନେ, ଦକ୍ଷିଣ ଆଫ୍ରିକା ଯେଉଁ ଭାରତୀୟମାନଙ୍କ ପାଇଁ ମାନେ ଗୋଟେ ବାଧ୍ୟତାମୂଳକ ଡକୁମେଣ୍ଟ ସାଙ୍ଗେ ନେବାକୁ ପଡ଼ିଥିଲା, ଯେଉଁଥିରେ ଅଙ୍ଗୁଳି ଛାପ ରହିଥିବ, ତ ପିଲାମାନେ କେବେ ଲାଗୁ କରାଯାଇଥିଲା? 1901, 1904 ନା 1906 ନା 1908? ରାଇଟ୍ ଆନ୍ସର୍ ପିଲାମାନେ ମାଇଣ୍ଡରେ କ୍ଲିକ୍ କରିପାର, ମୁଁ କହିଲେ ହେଉଛି ରାଇଟ୍ ଆନ୍ସର୍, ତାହା ହେଉଛି ପିଲାମାନେ କ'ଣ, 1906 ମସିହାରେ। କ୍ୱେଶ୍ଚିନ୍ ନମ୍ବର 7, ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଟପ୍ କ୍ୱେଶ୍ଚିନ୍। ଓକେ, କ୍ୱେଶ୍ଚିନ୍ ନମ୍ବର 7, କେବେ ଜୋହାନ୍ସବର୍ଗରେ ଆମ୍ପିୟର ଥିଏଟରରେ
ସାଧାରଣ ସଭାରେ ଅନୁଷ୍ଠିତ କରାଯାଇଥିଲା। ପିଲାମାନେ ଜୋହାନ୍ସବର୍ଗରେ ଏକ ଆମ୍ପିୟର ଥିଏଟର୍ରେ ଗୋଟିଏ ସଭା ଅନୁଷ୍ଠାନ କରାଯାଇଥିଲା। ଜାଗାର ନାଁ ପିଲାମାନେ ହେଉଛି କ'ଣ ଜୋହାନ୍ସବର୍ଗ, ଏବଂ କେଉଁ ଜାଗା ଆମ୍ପିୟର ଥିଏଟର୍ ଗୋଟେ ଜାଗା ଅଛି ପିଲାମାନେ ଥିଏଟର୍, ସେଠି ଗୋଟିଏ ଛୋଟ ସଭାର ଅନୁଷ୍ଠିତ କରାଯାଇଥିଲା। କୋଶ୍ଚିନ୍ ନମ୍ବର 7 ପିଲାମାନେ ରାଇଟ୍ ଆନ୍ସର୍, କେବେ କରାଯାଇଥିଲା ଅନୁଷ୍ଠିତ ମାନେ ଯେଉଁ ମାନେ ଯେଉଁ ସଭାର ଆୟୋଜନ? 1909 ସେପ୍ଟେମ୍ବର 11, 1906 ସେପ୍ଟେମ୍ବର 11, 1903 ସେପ୍ଟେମ୍ବର 12, ନା 1905 ସେପ୍ଟେମ୍ବର 14। ପିଲାମାନେ କୋଶ୍ଚିନ୍ ନମ୍ବର 7 ରାଇଟ୍ ଆନ୍ସର୍ ହେଉଛି 1906 ସେପ୍ଟେମ୍ବର 11, ଅପସନ୍ ନମ୍ବର ବି। କୋଶ୍ଚିନ୍ ନମ୍ବର 8, କେବେ ଦକ୍ଷିଣ ଆଫ୍ରିକା ହାଇକୋର୍ଟ ଭାରତୀୟମାନଙ୍କ ବିବାହକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କଲା? ଗୋଟେ ଏମିତି ରାୟ ଦେଇଥିଲା ପିଲାମାନେ କହିପାରିବା, ଯେମିତି ମାନେ ଦକ୍ଷିଣ ଆଫ୍ରିକା ହାଇକୋର୍ଟ ଥିଲା ଉଚ୍ଚ ନ୍ୟାୟାଳୟ, ଯାହାଦ୍ୱାରା ପିଲାମାନେ କିଛି ନା କିଛି ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିଲା ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କ। ଅପସନ୍ ଏ 1913 ମାର୍ଚ୍ଚ 14, 1913 ଏପ୍ରିଲ 15, 1903 ଅକ୍ଟୋବର 6, ନା 1905 ମେ 6। ରାଇଟ୍ ଆନ୍ସର୍ ପିଲାମାନେ କ୍ଲିକ୍ କରିପାରିବେ ମାଇଣ୍ଡରେ, ଭିଡ଼ିଓ ପଜ୍ କରିକି ମୁଁ ରାଇଟ୍ ଆନ୍ସର୍ କହିରଖୁଛି, 1913 ମାର୍ଚ୍ଚ 14। କୋଶ୍ଚିନ୍ ନମ୍ବର 9, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ ଏବଂ କେବେ ସେ ଭାରତ ଫେରିଲେ? ଦକ୍ଷିଣ ଆଫ୍ରିକା କ'ଣ ପାଇଁ ଯାଇଥିଲେ? ଜଣେ ଆମର ଯେଉଁ ବ୍ୟବସାୟ ଅଛନ୍ତି ଅବଦୁଲ୍ଲା, ତାଙ୍କର କିଛି ମୋକଦ୍ଦମା ବା କେସ୍ ଲଢ଼ିବା ପାଇଁ ସେ ଯାଇଥିଲେ କେଉଁଠିକି? ଦକ୍ଷିଣ ଆଫ୍ରିକା। ତ କୋଶ୍ଚିନ୍ ପିଲାମାନେ 9 ରାଇଟ୍ ଆନ୍ସର୍ କ୍ଲିକ୍ କରିପାରିବେ। ଅପସନ୍ ଦେଖ, 1915 ଜାନୁଆରୀ 6, 1923 ଜାନୁଆରୀ 8, 1915 ଜାନୁଆରୀ 9, ନା 1918 ଜାନୁଆରୀ 18। ରାଇଟ୍ ଆନ୍ସର୍ ପିଲାମାନେ କୋଶ୍ଚିନ୍ 9ର କ୍ଲିକ୍ କରିପାରିବ, ତାହା ହେଉଛି 1915 ଜାନୁଆରୀ 9। ପିଲାମାନେ କ'ଣ ପାଇଁ କ୍ଲିକ୍ କରିବା କଥା କହୁଛି ମନେ ରଖ, ତୁମମାନଙ୍କୁ ମୁଁ ଅନ୍ଲାଇନ୍ର ମୋଡ଼୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ କରିସାରିଛି, ଅନ୍ଲାଇନ୍ ମୋଡ଼୍ରେ ପିଲାମାନେ ବହୁତ କୋଶ୍ଚିନ୍ କରିସାରିଛି, ତୁମମାନଙ୍କର ଏକ୍ଜାମ୍ କୁଡ଼ି ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇଥିପାଇଁ ପିଲାମାନେ ଏ କୋଶ୍ଚିନ୍ ତୁମମାନଙ୍କୁ ଇଜି ଲାଗିପାରେ, ବହୁତ ପିଲା ଅଛନ୍ତି ସେମାନେ କହୁଛନ୍ତି ସାର୍ ଇଜି କୋଶ୍ଚିନ୍ ଆମକୁ ପ୍ରାକ୍ଟିସ୍ କରାଯାଇଥିଲା, ପୁଣି କାଇଁ କରୁଛନ୍ତି? ଦେଖ ପିଲାମାନେ, ସେ ଥିଲା ଅନ୍ଲାଇନ୍ର ମୋଡ଼୍, ତୁମର ବର୍ତ୍ତମାନ ଯଦି ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବ ପିଲାମାନେ ଏମିତି ହିଁ ଆସିବ, ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ କ୍ଲିକ୍ କରିବାକୁ ପଡ଼ିବ। ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆଗକୁ କ୍ଲାସ୍ ମୁଁ ତୁମମାନଙ୍କୁ ଏମିତି ପ୍ରୋଭାଇଡ଼୍ କରିବି, ତୁମମାନେ କ୍ଲାସ୍ର ବେନିଫିଟ୍ ପାଇପାରିବ। କୋଶ୍ଚିନ୍ ନମ୍ବର 10, କିଏ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଅପସନ୍ ଏ ରାଜେନ୍ଦ୍ର ପ୍ରସାଦ, ଲାଲା ଲଜପତ ରାୟ, ବିଶ୍ୱ ମଧୁସୂଦନ ଦାସ, ନା ଜେ ବି କୃପଲାନୀ। ପିଲାମାନେ ଆମେ କହିପାରିବା କୋଶ୍ଚିନ୍ ନମ୍ବର 10 ରାଇଟ୍ ଆନ୍ସର୍ କ'ଣ? ମନେ ରଖ ପିଲାମାନେ ରାଇଟ୍ ଆନ୍ସର୍ ମୁଁ ସରି, ପିଲାମାନେ ଟିକେ ପ୍ରିଣ୍ଟ ମଧ୍ୟ ମିଷ୍ଟେକ୍ ଆମର କରିଦେଇଛନ୍ତି, ସରି ଫର୍ ଦ୍ୟାଟ୍। ତ ରାଇଟ୍ ଆନ୍ସର୍ ପିଲାମାନେ ହେଉଛି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। ଓକେ, ସରି ଫର୍ ଦ୍ୟାଟ୍ ପିଲାମାନେ, ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋର। କୋଶ୍ଚିନ୍ ନମ୍ବର 11, ଗାନ୍ଧିଜୀ କେବେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ତ ପିଲାମାନେ ଗାନ୍ଧିଜୀ ସାବରମତୀ ଯେଉଁ ଆଶ୍ରମ ପ୍ରତିଷ୍ଠା କରିଥିଲେ, କିନ୍ତୁ କେବେ ପ୍ରତିଷ୍ଠା କରିଥିଲେ? 1910, 1916, 1920, ନା 1930? ତ ପିଲାମାନେ କୋଶ୍ଚିନ୍ 11 ରାଇଟ୍ ଆନ୍ସର୍ ହେଉଛି 1916, ଅପସନ୍ ବି। କୋଶ୍ଚିନ୍ ନମ୍ବର 12, ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କ'ଣ ଥିଲା? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଚମ୍ପାରଣ ଆନ୍ଦୋଳନ, ନା ସତ୍ୟାଗ୍ରହ ଆନ୍ଦୋଳନ। କୋଶ୍ଚିନ୍ ନମ୍ବର 12 ପିଲାମାନେ ରାଇଟ୍ ଆନ୍ସର୍ ହେଉଛି କ'ଣ? ଚମ୍ପାରଣ ଆନ୍ଦୋଳନ, ଅପସନ୍ ସି। କୋଶ୍ଚିନ୍ ନମ୍ବର 13, ଗାନ୍ଧିଜୀ କେବେ ଚମ୍ପାରଣ ଜିଲ୍ଲାରେ ମୋତିହାରରେ ପହଞ୍ଚିଥିଲେ? ପିଲାମାନେ କାହାର ଏକ ଅନୁରୋଧ କ'ଣ ଗାନ୍ଧି ସେଠି ଯାଇଥିଲେ, ଯେ ସେଠି କେଉଁଭଳି ଭାବରେ ସେମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ଶୋଷଣ ହେଉଥିଲା, ତାଙ୍କର ଅସୁବିଧାକୁ କ'ଣ ବୁଝିବା ପାଇଁ? ତ କେବେ ଯାଇଥିଲେ ଚମ୍ପାରଣ ଜିଲ୍ଲାକୁ? ଅପସନ୍ ଏ 1914, 1915, ନା 1916, ନା 1917? ପିଲାମାନେ କୋଶ୍ଚିନ୍ ନମ୍ବର 13 ରାଇଟ୍ ଆନ୍ସର୍ ହେଉଛି 1917, ଅପସନ୍ ଡି। କୋଶ୍ଚିନ୍ ନମ୍ବର 14, ଗାନ୍ଧିଜୀଙ୍କ ନେତୃତ୍ୱରେ ସଫଳ ଅହିଂସା ଆନ୍ଦୋଳନର ନାମ କ'ଣ? ଗାନ୍ଧିଜୀଙ୍କ ନେତୃତ୍ୱରେ କରାଯାଇଥିବା ସଫଳ ଅହିଂସା ଆନ୍ଦୋଳନ ନାମ କ'ଣ ପିଲାମାନେ? ଅପସନ୍ ଏ ଖେଡ଼ା, ଅପସନ୍ ବି ଅସହଯୋଗ, ଅପସନ୍ ସି ଚମ୍ପାରଣ, ଅପସନ୍ ଡି ସତ୍ୟାଗ୍ରହ ଆନ୍ଦୋଳନ। ରାଇଟ୍ ଆନ୍ସର୍ ପିଲାମାନେ ହେଉଛି କୋଶ୍ଚିନ୍ ନମ୍ବର 14ର ଚମ୍ପାରଣ ଆନ୍ଦୋଳନ, ଗାନ୍ଧିଜୀଙ୍କର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। କୋଶ୍ଚିନ୍ ନମ୍ବର 15, କେବେ ଇଂରେଜମାନଙ୍କ ଦ୍ୱାରା ରାଓଲାତ ଆଇନ ପ୍ରଣୟନ କରାଗଲା? କେବେ ଇଂରେଜମାନେ ରାଓଲାତ ଆଇନ ପ୍ରଣୟନ କଲେ? ଅପସନ୍ ଏ 1919, ଅପସନ୍ ବି 1920, 1929, ନା 1930? କୋଶ୍ଚିନ୍ ନମ୍ବର ପିଲାମାନେ 15 ରାଇଟ୍ ଆନ୍ସର୍ ଆମେ ମାଇଣ୍ଡରେ କ୍ଲିକ୍ କରିପାରିବ, ତା ପିଲାମାନେ କେତେ 1919, ବା କହିପାରିବେ 1919 ଇଂରେଜମାନଙ୍କ ଦ୍ୱାରା ରାଓଲାତ ଆଇନ ଦ୍ୱାରା କ'ଣ ପ୍ରଣୟନ କରାଯାଇଥିଲା, ପ୍ରଣୟନ କରାଗଲା ପିଲାମାନେ, କେବେ ସଂଗଠିତ କରାଯାଇଥିଲା ବା ଗୃହୀତ ହୋଇଥିଲା, ସିଏ ପିଲାମାନେ ଅଲଗା କୋଶ୍ଚିନ୍ ରାଇଟ୍ ଆନ୍ସର୍ ହୋଇପାରିବ। ସେମିତି ମୋତେ ଦେଖି କ'ଣ କହିବନି କି ସାର୍ କୋଶ୍ଚିନ୍ ଆନ୍ସର୍ ଭୁଲ ଅଛି ବୋଲି। ଓକେ, ବୁକ୍ରେ ମଧ୍ୟ ମୁଁ ତୁମକୁ ଦେଖିଛି। କୋଶ୍ଚିନ୍ ନମ୍ବର 16, କେବେ ଦେଶବ୍ୟାପୀ ହରତାଳ ପାଳିତ କରାଯାଇଥିଲା? ଦେଶବ୍ୟାପୀ ହରତାଳ ପିଲାମାନେ କେବେ ପାଳନ କରାଗଲା? ଅପସନ୍ ଏ 1920 ଏପ୍ରିଲ 7, ଅପସନ୍ ବି 1924 ମାର୍ଚ୍ଚ 9, ସି 1935 ଜୁନ 12, ଡି 1919 ଏପ୍ରିଲ 6। କୋଶ୍ଚିନ୍ ନମ୍ବର 16 ପିଲାମାନେ ରାଇଟ୍ ଆନ୍ସର୍ ହେଉଛି କ'ଣ? 1919 ଏପ୍ରିଲ 6।
ଅପସନ୍ ଡି। କ୍ୱେଶ୍ଚିନ୍ ନମ୍ବର ସେଭେନଟିନ୍, କେବେ ଜାଲିଆନାୱାଲାବାଗ ଠାରେ ଏକ ସାଧାରଣ ସଭାର ଅନୁଷ୍ଠିତ କରାଯାଇଥିଲା, ଯେଉଁଠି ପିଲାମାନେ ହତ୍ୟାକାଣ୍ଡ ମଧ୍ୟ ଘଟିଥିଲା। ଜାଣିଛନ୍ତି ଆମେ ବହୁତ ଲୋକମାନଙ୍କୁ ସେଠି କ'ଣ ମାନେ ଅମାନୁଷ ଭାବେ ମରଣ କରିଦିଆଗଲା ବା କହିପାରିବା ମୃତ୍ୟୁ ଦିଆଗଲା, ଆଖିବୁଜା ଗୁରୁଚାଳନା କରାଯାଇଥିଲା। ତ କ୍ୱେଶ୍ଚିନ୍ ନମ୍ବର ପିଲାମାନେ ସେଭେନଟିନ୍ର ରାଇଟ୍ ଆନ୍ସର୍ ହେଉଛି କ'ଣ ନା, ରାଇଟ୍ ଆନ୍ସର୍ ପୂର୍ବରୁ ପିଲାମାନେ ମୋତେ ତୁମମାନେ ଏ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ କମେଣ୍ଟ ସେକ୍ସନ୍ରେ ଦିଅ, ମୁଁ ୱେଟ୍ କରିଛି। ମୁଁ ଜାଣିବା ସହିତ ତୁମମାନେ ଭଲସେ ପ୍ରାକ୍ଟିସ୍ କରିଛ କି ନ କରିଛ। ପିଲାମାନେ ମୋତେ କମେଣ୍ଟ ସେକ୍ସନ୍ରେ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ଦେବ। କ୍ୱେଶ୍ଚିନ୍ ନମ୍ବର ଏଇଟିନ୍, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମୟରେ କେଉଁ ଅଧିକାରୀ ମୁଖ୍ୟ ଥିଲେ ବା ଗୁଳି ଚାଳନା ପାଇଁ ଆଦେଶ ଦେଇଥିବା ଜେନେରାଲ କିଏ ଥିଲେ? ପିଲାମାନେ ମୁଁ କହି ରଖୁଛି, ତୁମମାନେ ମୋତେ ଅପସନ୍ ମୋତେ ମୁଁ ପଢ଼ୁଛି, ତୁମମାନେ ପିଲାମାନେ ମାଇଣ୍ଡରେ କ୍ଲିକ୍ କରିପାରିବ। ଦେଖ, ଲର୍ଡ଼ ବେଣ୍ଟିକ୍, ଲର୍ଡ଼ କର୍ଜନ୍, ଜେନେରାଲ ଡାୟର ନା ଜେନେରାଲ ମ୍ୟାକମିଲନ୍? ତ ରାଇଟ୍ ଆନ୍ସର୍ ପିଲାମାନେ ହେଉଛନ୍ତି ଜେନେରାଲ ଡାୟର, ସେନା ମୁଖ୍ୟ ଥିଲେ ଯିଏ ଆଦେଶ ଦେଇଥିଲେ ଗୁଳି ଚାଳନା କରିବା ନିମନ୍ତେ। କ୍ୱେଶ୍ଚିନ୍ ନମ୍ବର ନାଇଣ୍ଟିନ୍, କେବେ ଗାନ୍ଧିଜୀ ରାଓଲାତ ବିରୋଧୀ ଆଇନ ପ୍ରତ୍ୟାହୃତ କଲେ? ରାଓଲାତ ବିରୋଧୀ ଆଇନ ଗାନ୍ଧିଜୀ କେବେ ପ୍ରତ୍ୟାହୃତ କରି ନେଲେ? ଅପସନ୍ ଏ 1919 ଏପ୍ରିଲ 20, 1919 ମାର୍ଚ୍ଚ 26, 1919 ଅଗଷ୍ଟ 9, 1919 ଏପ୍ରିଲ 18। ତ ପିଲାମାନେ କ୍ୱେଶ୍ଚିନ୍ ନମ୍ବର ନାଇଣ୍ଟିନ୍ର ରାଇଟ୍ ଆନ୍ସର୍ କ'ଣ? 1919 ଏପ୍ରିଲ 18 ତାରିଖ, ଅପସନ୍ ଡି। ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20, ଇଂରେଜମାନଙ୍କ ଅମାନସିକ କାଣ୍ଡର ପ୍ରତିବାଦ ସ୍ୱରୂପ ବିଶ୍ୱକବି କେଉଁ ଉପାଧି ତ୍ୟାଗ କରିଥିଲେ? ସାର୍ ପଦ, ନାଇଟ୍ ପଦ, ପଞ୍ଜାବ କେଶରୀ ନା ବିଶ୍ୱକବି ଯେଉଁ ପାଇଥିଲେ ଆମେ କହିପାରେ ତାଙ୍କୁ ଉପାଧି ଦିଆଯାଇଥିଲା ସେ ତାକୁ ଫେରାଇ ଦେଇଥିଲେ। ରାଇଟ୍ ଆନ୍ସର୍ ପିଲାମାନେ କ'ଣ? ନାଇଟ୍, ଆଙ୍କୁ ଦିଆଯାଇଥିଲା ପିଲାମାନେ କ'ଣ? ବିଶ୍ୱକବିଙ୍କୁ ଦିଆଯାଇଥିଲା ନାଇଟ୍ ପଦ, ଏବଂ ଆମର ମହାତ୍ମା ଗାନ୍ଧୀ ଥିଲେ କ'ଣ? କାଇଜରୀ ହିନ୍ଦ। ଦୁଇ ଜଣ କ'ଣ କରିଥିଲେ? ତାଙ୍କ ସମ୍ମାନକୁ ସେ ଫେରାଇ ଦେଇଥିଲେ। ତ ପିଲାମାନେ ଏହା ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚିନ୍ ତୁମର ଚାପ୍ଟର ନମ୍ବର ୱାନ୍ର, ଚାପ୍ଟର ନମ୍ବର ୱାନ୍ର ପ୍ରଥମ ପାଠର। ପିଲାମାନେ ଏମିତି ସବୁ କ୍ୱେଶ୍ଚିନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ, ମାନେ ମୁଁ ଚାହୁଁଛି ଅଲ୍ ଅନ୍ ଅଲ୍ ତୁମକୁ ପ୍ରୋଭାଇଡ଼ କରାଯିବ। ଓକେ, ତ କ୍ଲାସ୍ର ବେନିଫିଟ୍ ପାଇବା ପାଇଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖିପାରିବ, ଯାହାଫଳରେ ଆଗକୁ ଯାହା ବି କ୍ଲାସ୍ ଅପଲୋଡ଼୍ ହେବ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ।